ହାଏ, ଜୟ ଜଗନ୍ନାଥ। ଆଜି ହେଉଛି ଇଂରାଜୀରେ ନବବର୍ଷ। ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତେ ଭଲ ରୁହନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ, ସୁସ୍ଥ ରଖନ୍ତୁ। ପ୍ରଥମ କଥା ହେଲା ସମସ୍ତେ ସୁସ୍ଥ ରୁହନ୍ତୁ। ଆଉ ଆଜି ତ ବହୁତ ଲୋକ ତାଙ୍କର ପୁରୀ ଯାଇଥିବେ, ଜଗନ୍ନାଥ କି ସବୁ ମନ୍ଦିର ଆଜି ଭିଡ଼ ହେଲା। ସବୁ ଯାକ ପୁଣ୍ୟ ଆଜି ହିଁ ସେ କରିଦେବେ। ସବୁ ମନ୍ଦିର ଆଜି ଭିଡ଼। କିଏ କୁଆଡ଼ୁ ଆସିକି ପିକନିକ୍ ଯାଉଛନ୍ତି। କିନ୍ତୁ ଆମେ ଆଜି କୁଆଡ଼େ ଆମର ପ୍ରୋଗ୍ରାମ୍ ଥିଲା ଯେ ବାଇ ମିଷ୍ଟେକ୍ ଭୁଲ ହେଇଗଲା, ଯାଇପାରିବୁନି। ଆଉ ଘରେ ପଛକୁ କ'ଣ କରିବା, ରୋଷେଇବାସ ସବୁ ପଛକୁ ଭିଡ଼ିଓରେ ସେୟାର କରିବା। ବର୍ତ୍ତମାନ ଟିକେ ଗରମା ଗରମ ଶୀତ ହେଉଛି, ଗରମା ଗରମ ଚା ଟିକେ ପିଇଦେବା। ମୁଁ ଠାକୁର ପୂଜା କରି ମନ୍ଦିର ସାରିକି ମୁଁ ଆସିଲିଣି ଏଠି। ଗରମା ଗରମ ଚା ଟିକେ ପିଇ ଦେଉଛି। ଆମ ପୁତ୍ର ମଣି ଶୋଇଛନ୍ତି, ଯାଉଛି ପୁତ୍ରଙ୍କୁ ଉଠେଇବା। ନୂଆବର୍ଷରେ କ'ଣ ଏତେ ସମୟ ଶୋଇଛନ୍ତି? ତାକୁ କହିଥିଲି ଟିକେ ମନ୍ଦିର ଯିବୁ, ତା ରାଶି ନକ୍ଷତ୍ରରେ ଟିକେ ମନ୍ଦିର ଦର୍ଶନ ଆଜି କରିବାର ଅଛି। ସେ ତ ପୁଣି ଉଠୁନି କି ଯାଉନି, କ'ଣ କରିବି? ପଛକୁ କ'ଣ କ'ଣ ଆମର ସବୁ ଆଜି ରୋଷେଇ ହେବ, ଆଇଟମ୍ ହେବ। ଆଜି ତ ଅଛି ବୁଧବାର, ନିଶ୍ଚୟ କ'ଣ କିଛି ନନଭେଜ୍ ହେବ। ଆମର ନନଭେଜ୍ ହେବ, ଭେଜ୍ ବି ହେବ, ଆମର ସବୁ ହେବ। ଦେଖିବା କ'ଣ ହେଉଛି। ପୁଅକୁ ଉଠନ୍ତୁ, କ'ଣ ଆଣିବେ, ଏହି ଅନୁସାରେ ରୋଷେଇବାସ ହେବ। ଆଉ ଆମ ଭିଡ଼ିଓକୁ ଦେଖୁଥିବେ, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମାମାଙ୍କର ଆଜି ନୂଆ ଶାଢ଼ୀ। ମୋର ଆଜି ନୂଆ ଶାଢ଼ୀ। ଏ ଲୁସି ଆଣି ଦେଇଥିଲା ଏ ଶାଢ଼ୀଟା। ଯାଇଥିଲା କେଉଁଝର ଯାତ୍ରା ବୋଲି ସେ ଶାଢ଼ୀଟା ଆଣିଥିଲା। ଏଇ ଶାଢ଼ୀଟା ଏମିତି ଗ୍ଲେଜ୍ ମାରୁଛି, ଡବଲ୍ ଗ୍ଲେଜ୍ ମାରୁଛି। ମନ୍ଦିର ଯାଇଥିଲି ପିନ୍ଧିବାକୁ, ତିନି ଚାରି ଜଣ କହିଲେ ଭଲ ହେଇଛି ଶାଢ଼ୀଟା। ନୂଆ ବର୍ଷରେ ଫାଷ୍ଟ ଦିନରୁ ଶାଢ଼ୀ ପିନ୍ଧିଲେ ମାନେ ନୂଆ ବର୍ଷ ସାରା ଖାଲି ନୂଆ ଶାଢ଼ୀ। ବର୍ଷ ସାରା ଖାଲି ନୂଆ ଶାଢ଼ୀ ପିନ୍ଧିବି। ଆଉ ଲୁସି ତ କହୁଥିଲା କାଲି ମାମା ଆପଣଙ୍କୁ ଆଉ ଗୋଟେ ଶାଢ଼ୀ ଆଣିବି। ମୁଁ କହିଲି ନାଇଁ, ପଇସା ରଖିଦେ। ତମର ବର୍ଷ ଯାକ ଭଲରେ କଟୁ। ଆମ କାମ ବନ୍ଦ କରିବନି, ଆସୁଥିବ ସବୁବେଳେ ହେଲା। ତମ ପିଲା ଭଲ ପଢ଼ନ୍ତୁ, ତମ ପିଲାଙ୍କୁ ଦୀର୍ଘାୟୁ କରିଥାନ୍ତୁ ଭଗବାନ, ତମ ଭଲରେ ରୁହ ହେଲା। ଆଉ କ'ଣ? ଉପମା ହବ, ସୁଜି ଉପମା। ପରିବାରଟା କେମିତି ସରିବ କି? ପରିବା ଅଛି। ଲଙ୍କା ଦିଟା ଆଣେ, ଅଦା ଅଛି ଅଛି। ଖରା ପଡ଼ିଲାଣି। ଆଜି ନୂଆ ବର୍ଷ। Happy New Year, Happy New Year. ତୁ ଗୋଟେ ନୂଆ ଶାଢ଼ୀ ପିନ୍ଧିଲୁ? ପିନ୍ଧିଲି ଆଉ, ବର୍ଷ ସାରା ନୂଆ ପିନ୍ଧିବାର ଅଛି ନା। ହଁ, କୁଆଡ଼େ ଯିବୁ ବୋଲି ବାହାରିଛୁ କି? ଆମେ ଟିକେ ବାହାରିଛୁ ସ୍ୱାମୀ ସ୍ତ୍ରୀ, ପୋଷ୍ଟ ଅଫିସ୍ ଯିବୁ। କ'ଣ ପାଇଁ? ପୋଷ୍ଟ ଅଫିସ୍ ବାହାରିଛୁ ଟିକେ, ଆମର ସଞ୍ଚୟ କରିବା ମନୋବୃତ୍ତି ଜାଗ୍ରତ ହେଇଛି, ସେଥିପାଇଁ। ଜାଗ୍ରତ ହେଇଛି ନା କରାହେଇଛି? କରାହେଇଛି। ଜବରଦସ୍ତି। ବାବା କରେଇଛନ୍ତି। ହଁ, ସେଥିପାଇଁ ବାହାରିଛୁ। ରିସୋର୍ସଫୁଲ ହୁଅ। ହଁ, ଖାଲି ଖର୍ଚ୍ଚ ରିସୋର୍ସଫୁଲ ହୁଅ। ଖାଲି ଖର୍ଚ୍ଚ କରିଦେଲେ ଖାଲି ହବନି। ଖର୍ଚ୍ଚ କରି ପକଉଛ, ରିସୋର୍ସଫୁଲ ହୁଅ। ବର୍ଷ ଆରମ୍ଭରୁ ଟିକେ ସଞ୍ଚୟ ମନୋବୃତ୍ତି ହେଲେ ଟିକେ ବର୍ଷ ସାରା ରହିବ ସେଇ ମନୋବୃତ୍ତିଟା ଆଉ। ହୁଁ ହୁଁ ଆଉ ମନ୍ଦିର ଫନ୍ଦିର ସମସ୍ତେ ଯାଉଛନ୍ତି, ଆମେ କିଛି ଗୋଟେ ନୂଆ। ତମ ଗୋଟେ ଅଲଗା। ଆମେ ଗୋଟେ ଅଲଗା ଆଉ। ଆଉ ଆସିଲା ବେଳକୁ କ'ଣ ଆସିବ ଆଜି? ଭେଜ୍ ନା ନନଭେଜ୍, କ'ଣ ହବ? ଆଜି ମଟନ୍ ଟିକେ ହବ। ମଟନ୍ ହବ। ତା ସହିତ କ'ଣ ହବ? Fried rice. Fried rice ହବ। ଆଉ ଯାହା ଜାଗାରେ ଆଉ। ଆଉ କ'ଣ ଖର୍ଚ୍ଚ ଆରମ୍ଭରୁ ରଖିକି ଆସିବୁ, ପୁଣି ଖର୍ଚ୍ଚ କରୁ। ହଉ। ଆଉ ମୋ ପାଇଁ ମାଛ ଟିକେ ଆଣିଥିବ ହେଲା। ମାଛ? ଆଉ ମୁଁ ବୁଧବାର ମୁଁ ଖାଇବିନି। ମାଛ ଟିକେ ଆସିବ। ହଁ। ଆଉ ସାଧାରେ? ସାଧାରେ କ'ଣ ହବ ଦେଖିବା ଆଉ। ହବ ଆଉ। ହେଲା, ହଉ। ମାଙ୍କ ପାଇଁ ଉପମା। ମା, ଉପମା। ଚାମଚ ଆଣିଦେବି ନା ହାତରେ ଖାଇବେ? ହଉ। ହେଇଗଲା ପୋଷ୍ଟାଲ କାମ ଆଉ ଆମକୁ ଗୋଟେ କ୍ୟାଲେଣ୍ଡର ବି ମିଳିଗଲା। ଆଉ ଏବେ ଆମେ ଯାଉଛୁ, ଯିବୁ ମାଛ ମାର୍କେଟ। ସେଠୁ ଆସିବ ମାଛ, ମଟନ, ତାପରେ ଗଲେ ପୁଣି ରୋଷେଇ ଆଉ। ଏତିକି ଫୁଲ ତୋଡ଼ା ବିକ୍ରି ହଉଛି ଆଜି। ମୁଁ ଗୋଟେ ଆଣିଥିଲି, ହେଇଥାନ୍ତା, ତମକୁ ଗୋଟେ ମୁଁ ବୁକେ ଦେଇଥାନ୍ତି, ହାପି ନ୍ୟୁ ଇୟର କହିକି। ପହଞ୍ଚିଗଲୁ ମାଛ ମାର୍କେଟରେ। ସବୁଠୁ ବିଗେଷ୍ଟ ମାର୍କେଟ। କହିଲେ ଚାଲ ଯିବା ମାଛ ମାର୍କେଟ। ମୁଁ ଗୋଟେ ହଁ ଚାଲ। ହ୍ୟାଲୋ, ଏଇ ବାପା ମା, ଯାହା ଲାଗୁଛି ତା ଭିତରେ, ଆଉ କେବେ ବି ଆସିବିନି ଜୀବନରେ ଏଠିକି। ଆଉ ମଟନ ଦୋକାନ, ମୁଁ ମଟନ ପାଖକୁ ଯିବିନି, ତମେ ତମେ ଧରିକି ଆସରେ। ଆଉ ମୁଁ ମାନେ ଦେଖିଲେ ମୋତେ ଆଉ ଖାଇବାକୁ ଇଚ୍ଛା ହବନି। ମୋର ଆରମ୍ଭ ହୋଇଯାଇଛି ରୋଷେଇ ପ୍ରୋସେସ୍। ରୋଷେଇ ଭେଜ ସରିଲାଣି। ଭେଜ ସରିଲାଣି। ଭେଜ ସରି ଜଣଙ୍କର ଖାନା କଲାଣି। ମୁଁ ଧରିକି ଆସିକି ପହଞ୍ଚିଲା ବେଳକୁ ଭେଜ ସରିଲାଣି ରୋଷେଇ। ଏଇଟା ଖାଲି ନନଭେଜ ଚାଲିଲେ ତାପରେ ସରିବ ଆଉ। ମାଛ ତରକାରୀ ହେବ, ମଟନ ଏପଟେ ବସିଯାଇଛି। ଭେଜର କ'ଣ କ'ଣ ସବୁ ଆଇଟମ୍ ହେଇଛି? ଭେଜ ଖାଲି ମିକ୍ସ ତରକାରୀ, ଫ୍ରାଏଡ଼ ରାଇସ୍, ଟମାଟୋ ଖଟା। ମଟନ ହେବ, ମାଛ ତରକାରୀ ହେବ। ମୁଁ ମଟନ ଖାଉନି ନା, ମୁଁ ମାଛ ଖାଇବି। ବାବାଙ୍କର ମିକ୍ସ ଭେଜ। ଭେଜିଟେରିଆନ୍। ଆମର ରେଡ଼ି ହେଇଯାଇଛି ମିଲ୍। ଆମର ଫ୍ରାଏଡ଼ ରାଇସ୍, ମଟନ୍, ଟମାଟୋ ଖଟା ଆଉ ମିକ୍ସ ଭେଜ ହେରିକା ତ ଆମେ ଖାଇବୁନି। ଆଉ ମାମାଙ୍କର ମାଛ। ହଁ, ମାଛ ପିସ୍ଟେ, ପେଟିଟେ ନା ମଝିଟେ? ପେଟି। ପେଟି। ସିଏ ଦୁଇଟା ଖାଇବ। ମାମାଙ୍କର ଭାତ, ଫ୍ରାଏଡ଼ ରାଇସ୍ ବି ସେ ଖାଇବେନି। Happy new year. ତାର ଦାନ୍ତ ସଫା ହବ, ତେଣୁ ତ କହିଲା ମୁଁ କ୍ୟାଭିଟି ଖାଇବେନି। ତେଣୁ କହିଲା ନହେଲେ ପୁଣି ଭାବିକିନା କହିଲା ଆଗେ ଖାଇଦେଇ ପଛରେ ସଫା କରିବି। ଆଉ ମୁଁ ଖାଇବି, ପାସ୍ ପାସ୍ ଦଉଛି, ମୁଁ ପାସ୍ ପାସ୍ ଦଉଛି। ନେ। ଲୁସି ଆମର ବାହାରିଲେ ମାର୍କେଟ। କଣ ହେଇଛି? ହଁ, ବାହାରିଲେ ମାର୍କେଟ। କ'ଣ ପାଇଁ ନା ସେ ଯେଉଁ ଜ୍ୱାଇଁ ଡାକରା ଯାଇଥିଲେ ମାମୁଁ ଘର, ସେ ଯାଉଛି। ସେ ଶାଢ଼ୀ ଗୁଡ଼ା ଆଣିନଥିଲୁ ତ। ଶାଢ଼ୀ ପୁରା ଆଣିନଥିଲେ ତ, ତା ବର୍ତ୍ତମାନ ତା ଭାଇ ଆସିଛି, ତାକୁ ନେଇକି ଯାଉଛି, ତା ପସନ୍ଦର କିଣିକି ଆଣିବ। ଚାଲିଲେ। କେତେ ବର୍ଷ ତଳେ? ଏଇ କୋଭିଡ ପରେ ପରେ ତ। ଆଉ ତମର ଜାଗା ହଉନି, ଆଉ ୟାର ବି ଅଧା ନେଇଯିବ। ଆରେ କାରରେ ଯିବ ଟି, ନହେଲେ ଶୀତ ବସ୍ତ୍ର ନେଇଥାଅ। ଏଇଟା କ'ଣ ନେଉଛୁ କିଲୋ? ଡ୍ରେସ୍ ପିସ୍, ଡ୍ରେସ୍ ପିସ୍ ମୋର ତିନିଟା ଅଛି। ଯେବେଠୁ ଦେବି ଦେବି ବୋଲି ଭାବୁଛି ଯାଇପାରୁଛି। ଏତେ ଥର ଯାଉଛି ମାର୍କେଟ ବିଲ୍ଡିଂ, ସେଠି ଦେବି ବୋଲି ବୁଟିକରେ ଯାଇପାରୁନି। ଏସବୁ ମାଳିଆ ମିଳିବା ଥିବ, ମିଳିଛି ତତେ ସବୁ ନା ଗିଫ୍ଟ? ଖୁଡ଼ି ରାଉରକେଲା ଯାଇଥିଲେ, ଦେଇଥିଲେ। ଏଇଟା ବି ଖୁଡ଼ି ଯୋଉ ଏଥର ଯାଇଥିଲେ ହାଇଦ୍ରାବାଦ ବୁଲିବା ପାଇଁ ଆଣିଥିଲେ ଏଇଟା। ସାଉଥର। ଆଉ ଏଇଟା ଗୋଟେ ଭାଗଲପୁରୀ, ଇଏ ବାଲିଯାତ୍ରାରୁ ଆଣିଦେଇଥିଲେ। ତିନିଟା ଡ୍ରେସ୍ ଅଛି। ଦେଇକି ଆସିବି ଆଜି ମନେ ପଡୁଛି। ଏଇଟା କୁର୍ତ୍ତି ନା ତଳ ବି ଅଛି? ସବୁଥିରେ ପ୍ୟାଣ୍ଟ ଚୁନି ଆଉ। ସବୁଥିରେ ଅଛି। ଏ ଚୁନି ଗୁଡ଼ା ନେଇ ଆସିବି ଆଉ ନା ରଖିଦେଇକି ଯିବି ଏଇଠି ନେଇ ଆସିବି? ତାଠୁ ନେଇ ଆସିବୁ ମା, ଚୁନି ଗୁଡ଼ା ନେଇ ଆସିବୁ। ହଁ, ତିନିଟା ଡ୍ରେସ୍, ତିନିଟା ନୂଆ ଡ୍ରେସ୍ ହବ। ହେଲେ ପୁଣି ଗୋଟେ ଶାଢ଼ୀ କିଣିକି ଆଣିବ। ଆଉ ତ ଏ ତ ନୂଆ ବର୍ଷରେ ରଜ ଯା ଆଉ ପୁରା ନ୍ୟୁ ଇୟର, ପୁରା ସେଲିବ୍ରେସନ୍। ଆଉ କ'ଣ, ଯେତିକି ଖାଲି ସଞ୍ଚୟ, ପୁଣି ତ ଖର୍ଚ୍ଚ। ହଁ, ଖର୍ଚ୍ଚର ବାଟ ତମ ପାଇଁ ଥୁଆ ହେଇଛି, ତମେ ଦି ଜଣ ଯାକ ବୁଝିଲ। ଏଇ ନ୍ୟୁ ଇୟର ଉପଲକ୍ଷେ ଚକୋଲେଟ୍ କିଣା ସରିଗଲା। ଚକୋଲେଟ୍ ଦେଲା, ନ୍ୟୁ ଇୟର ଉପଲକ୍ଷେ ଚକୋଲେଟ୍ ଦେଇଛନ୍ତି। ଚା ପାନ। କଣ କଥା କିନ୍ତୁ ମୁହଁରୁ ଜଣା ପଡୁଛି କିଛି ଗୋଟେ ଖରାପ ହେଇଛି। ଏବେ ଆସିକିନା ପହଞ୍ଚ ରାମ ମନ୍ଦିର ପାଖରେ ଥିବା ଖାଉ ଗଳିରେ। ଏଇଠିକାର ମୋମୋ ମୋତେ ଭାରି ପସନ୍ଦ। ନୂଆ ବର୍ଷଟାରେ ମୋମୋ ଖାଇଦବା ସନ୍ଧ୍ୟାବେଳେ। ତାପରେ ଏଇଟା କ'ଣ ତୋର? ଏଇଟା କ'ଣରେ? ଚିଜ୍ ଫିଜ୍ ଉପରେ ପଡ଼ିଛି। ଏଇଟା ତାଙ୍କର ସବର୍ମା ରାପ୍ ଚିଜ୍। ତମେ ଖାଇବନି? ନା, ଖାଇବନି ରାତିରେ। ମୁଁ ଆଉ ଖାଇବିନି ରାତିରେ ମଟନ୍। ମୋର ସବୁ ମଟନ୍। ସେଇଥିପାଇଁ ତମେ ମୋତେ ଖାଇବାକୁ ଦଉଛ କି? ସେଲ୍ଫିସ୍। ବୁଲୁ ଠିକ ଅଛି? ବୁଲୁ କାନ୍ଦି ପକେଇଲାଣି। କ'ଣ ଲୁହ ବହିଗଲାଣି। କାଳୁଠୁ ଯାଇକି। ଫେଭରାଇଟ୍ ଜିନିଷଟା। ଗାଡ଼ି ବସି ଖାଇକି ଯିବୁ। ଆଁ, କ'ଣ ଭଲ ଜିନିଷ? କେମିତି ହେଇଛି? ଭଲ ଜିନିଷ। ମାଓ ଲାଗିଯାଇଛି। ଇଏ ଜାଣି ଜାଣି ମୋତେ ଏବେ ଖାଇବାକୁ ଦଉଛନ୍ତି। କାହିଁ କହିଲୁ? ରାତିରେ ଗଲେ ମଟନ୍ ଅଛି ହେଲା। ଜାଣିଛନ୍ତି ମୁଁ ଏଠି ଖାଇଦେଲା ରାତିରେ ଖାଇବନି ଜାଣି ତାଙ୍କର ପରବ ଆଉ ସେଇଥିପାଇଁ। ହଉ, ଖାଇଥିଲି ତ ଦିନରେ ସଫିସିଏଣ୍ଟ ମଟନ୍ ଆଉ ଏଇଟା ଖାଇଥିଲେ ଆଉ ରାତିରେ ମୋର କିଛି ଖାଇବା ନାହିଁ। ସେଇଥିପାଇଁ ଜାଣି ଜାଣି ମାନେ କେଡ଼େ ଚଲାକ। You are very ଚାଲାକ bro. ନିଜେ ପକେଇବ, ମୋମୋ ଖାଇବ, ଭର୍ଜିନ୍ ମୋମୋ ପିଇବ, ଏଟା ଖାଇବ, ସୁଇଟ୍ ଖାଇବ। ତ ଏତେ କ'ଣ ପଚାରୁଛନ୍ତି ତାଙ୍କ ଆଡ଼ୁ? ତାହେଲେ ମନରେ ଆସିଲେ, ଆରେ ଆରେ, ମଟନ୍ ଅଛି ରାତି ପାଇଁ ସେଥିପାଇଁ। ଭଲ ଅଛି। ଆମେ କେଉଁଝର ଯଦି ଯାଇ ଖାଇନଥିଲୁ, ତାର ଯୋଉ ମନ୍ଦିରଟା ଭଲ ଥିଲା, ଏକ୍ସେସ୍ ମିଠା ହେଇଯାଇଥିଲା। ଏଇଟା ଠିକ୍ ଅଛି। ଟୋଲ୍ କେମିତି ଲାଗୁଛି? ଗଲା ଆମର। ଖିଆପିଆ ସରିଗଲା। ଲୁସି ତାର ବାହାରକୁ ଯାଇ ମୋମୋ ଖାଇକି ଆଇଲା। ଆଉ ସକାଳର ମଟନ୍ ଫ୍ରାଏଡ୍ ରାଇସ୍ ଥିଲା, ପୁଅ ଖାଇଦେଲା। ମୁଁ ପଖାଳ ମୁଠେ ଖାଇଦେଲି ମାଛ ଭଜା ଆଣି। ଆମର ଖାଇବା ସରିଲା। ନୂଆ ବର୍ଷର ବ୍ଲଗ୍ ଆଜି ଏତିକି। ସପିଂ ତୋର ସରିଗଲା ଆଜି? ମାର୍କେଟ ଯାଇଥିଲି ଯେ ଶାଢ଼ୀଟା। ସିଲ୍କ ସେଟ୍ଟେ ନାଇଁ? ଏଇଟା ଗୋଟେ ନଥିଲା ଶାଢ଼ୀ ଆଉ ଗୋଟେ ଆଣିଲି ଆଉ ଗୋଟେ ପ୍ରକାର। ତାଙ୍କ ପାଇଁ ପ୍ୟାଣ୍ଟ। ଏ ପୁଅ ପିଲାଙ୍କର ସମାନ। ପୁଅ ସାର୍ଟ। ଏଇଟା ତୋ ମାମୁଁ ଘର ତରଫରୁ ନାଇଁ? ଏଇଟା ମାମୁଁ ଘର ତରଫ। ବ୍ୟାଗ୍ ଦେଖୁଛନ୍ତି? ଦୁଇଟା ବ୍ୟାଗ୍ ପାଇଛି। ଏଇ ବ୍ୟାଗ୍ ଦୁଇଟା କାଲି ମୁଁ ଗଲେ ଏଇଟା ହେଉଛି ମୋ ଭାର। ଆହୁରି ଅଛି ଫ୍ରିଜରେ। ଆହୁରି ଅଛି ଫ୍ରିଜରେ ପେଷ୍ଟ୍ରିରେ, କାଲି ପଶିବ। ହଁ, କାଲି ପଶିବ। କାଲି ଆମର ମ୍ୟାଡ଼ାମ୍ ଯିବେ। ଭାର। ଏଟା ବି। ଏଇଟା କ'ଣ? ଏଟା ଗୋଟା ଫାଳ ମୁଗ। ଗଳ। ଛିଲା ଖାଇବୁ। ଏତିକି ଭାର ଯିବ ମୋର। ଦୁଇଟା ବ୍ୟାଗ୍ ଭର୍ତ୍ତି ହେଇଛି। ଆଉ ଫ୍ରିଜରେ ମିଠା ପିଠା ଅଛି, ଯିବ କାଲି ବାହାରିବ। ଆମର ତ ଖିଆପିଆ ସରିଗଲା। ମାମା ତ ସବୁ ସଫାସୁଫି କରିଦେଲେ ଭାଣ୍ଡ ଭଣ୍ଡ। ଆଉ ଆଜିର ବ୍ଲଗ୍ଟି ତାହେଲେ ଏଇଠି ରଖୁଛି। ଯାକ busy। ଦିନଟା ମୋର ଆଜି ବହୁତ ବ୍ୟସ୍ତରେ ବ୍ୟସ୍ତରେ ପଳେଇଲା। ମୁଁ ଆଜି ବହୁତ ଗାଡ଼ିରେ ବୁଲିଲି। ତାହେଲେ ବର୍ଷ ସାରା ଖାଲି ବୁଲୁଥିବି। ବର୍ଷାରେ କାଲି ବୁଲୁଥିବ। ସେଭିଂ କିଛି କଲି, ଖର୍ଚ୍ଚ ବି ବହୁତ କରିଦେଲି। ମାନେ ବର୍ଷଟା ସେମିତି ଚାଲିବ ବୋଧେ ବାଲାନ୍ସରେ ଆଉ। ହବା ଚାଲିବ ଆଉ। ଆଉ ଆଜି ମୋର ମୋମୋ ଖାଇଦେଲି ପସନ୍ଦର, ଯାହା ଯାହା ହେଇଥିଲା ପସନ୍ଦର ଖାଇଦେଲି, ଟିକେ ବୁଲିଦେଲି, ହେଇଗଲା ମୋ ନୂଆ ବର୍ଷ। ଆଉ ବାହାରକୁ ଆଉ ଯିବା କ'ଣ ଦରକାର? କାଲି ସକାଳୁ ସେଇଟା ପୁରୁଣା ଆଉ ପୁରୁଣା। କାଲି ସକାଳେ ପୁଣି ଗଲେ ସେଠି କେଉଁଝରରେ ଯାଇକିନା ଏଠି ନ୍ୟୁ ଇୟର୍ ହବ ଆଉ ସେମାନଙ୍କ ସହିତ ଆଉ। ହଉ ତାହେଲେ ରହୁଛି, ନମସ୍କାର। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।